ପ୍ରେମରେ ପାଗଳ ଗୋଟେ ସଚ୍ଚା ପ୍ରେମିକାର ପ୍ରକୃତ ଅଭିନୟ। ସେହି ଅଭିନୟରେ ନଥାଏ ମିଛର ବାର୍ତ୍ତା, ନଥାଏ ମିଛର ପ୍ରହସନ। ସେହି ଅଭିନୟ ଦର୍ଶାଉଥାଏ ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ଜୀବନଟା ଖାଲି ତାର ଯନ୍ତ୍ରଣାରେ ପୂରିତ, ଜୀବନ ଥାଇ ମଧ୍ୟ ସେ ମୃତ। ଘୁରି ବୁଲୁଥାଏ ସେ ପ୍ରେମ ରୂପକ ସୀମାହୀନ ଶୁଷ୍କ ମରୁଭୂମିରେ, ପାଇବା ପାଇଁ ନିଜର ମିତ। ପ୍ରେମ ପାଗଳ ହୃଦୟରେ ଭରି ରହିଥାଏ ଖାଲି ତା ପ୍ରେମିକର ଅଭୁଲା ସ୍ମୃତି। ନା ସେ ତାକୁ ଭୁଲି କରେ, ନା ପୁଣି ଭୁଲିବାକୁ ଚେଷ୍ଟା କରେ, ବରଂ ସେହି ସ୍ମୃତିକୁ ଖୋଜି ଖୋଜି ସେ ଚାଲିଯାଏ ପ୍ରେମ ସାଗରର ଅତଳ ଗଭୀରକୁ। ନା ସେ ଫେରାଇ ଆଣିପାରେ ସେଠାରୁ ନିଜକୁ, ନା ଫେରିପାରେ ନିଜ ସାଥୀକୁ। ପ୍ରେମରେ ପାଗଳ ଗୋଟେ ସଚ୍ଚା ପ୍ରେମିକାର ପ୍ରକୃତ ଅଭିନୟ। ସେହି ଅଭିନୟରେ ନଥାଏ ମିଛର ବାର୍ତ୍ତା, ନଥାଏ ମିଛର ପ୍ରହସନ। ସେହି ଅଭିନୟ ଦର୍ଶାଉଥାଏ ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ଜୀବନଟା ଖାଲି ତାର ଯନ୍ତ୍ରଣାରେ ପୂରିତ, ଜୀବନ ଥାଇ ମଧ୍ୟ ସେ ମୃତ। ଘୁରି ବୁଲୁଥାଏ ସେ ପ୍ରେମ ରୂପକ ସୀମାହୀନ ଶୁଷ୍କ ମରୁଭୂମିରେ, ପାଇବା ପାଇଁ ନିଜର ମିତ। ପ୍ରେମ ପାଗଳ ହୃଦୟରେ ଭରି ରହିଥାଏ ଖାଲି ତା ପ୍ରେମିକର ଅଭୁଲା ସ୍ମୃତି। ନା ସେ ତାକୁ ଭୁଲି କରେ, ନା ପୁଣି ଭୁଲିବାକୁ ଚେଷ୍ଟା କରେ, ବରଂ ସେହି ସ୍ମୃତିକୁ ଖୋଜି ଖୋଜି ସେ ଚାଲିଯାଏ ପ୍ରେମ ସାଗରର ଅତଳ ଗଭୀରକୁ। ନା ସେ ଫେରାଇ ଆଣିପାରେ ସେଠାରୁ ନିଜକୁ, ନା ଫେରିପାରେ ନିଜ ସାଥୀକୁ।